ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ପବିତ୍ର ମହାଳା ଅମାବାସ୍ୟା। ମହାଳାରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଶକ୍ତିସ୍ୱରୂପା ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପବିତ୍ର ମହାଳୟା ଦିନ ମାଙ୍କର କରାଯାଇଥାଏ ଧବଳମୁଖୀ ବେଶ। ବିଶ୍ୱାସ ରହିଛି ଯେ ଦେବ ଦର୍ଶନ କଲେ ଗଙ୍ଗା ଦର୍ଶନ ସହିତ ସମ୍ମାନ ପୁଣ୍ୟ ମିଳିଥାଏ। ତେଣୁ ଆଜି ମାଙ୍କ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ସମଲେଶ୍ୱରୀ ମନ୍ଦିରକୁ ଛୁଟୁଛି ଲୋକଙ୍କର ଭିଡ଼। ଏହାକୁ ଦୃଷ୍ଟିରେ ରଖି ମାଙ୍କ ବେଶ ଦର୍ଶନ ପାଇଁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମେ ସମ୍ବଲପୁରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ବର୍ତ୍ତମାନ ଆପଣ ସମଲେଶ୍ୱରୀ ମନ୍ଦିରରେ ଉପସ୍ଥିତ ଅଛନ୍ତି, ଯେହେତୁ ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି, କେତେ କ'ଣ ଭକ୍ତଙ୍କର ଆପଣ ସମାଗମ ଦେଖୁଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ରୂପେ ମନ୍ଦାକିନି, ଦେଖନ୍ତୁ ଆଜି ଯେତେବେଳେ ପବିତ୍ର ମହାଳୟା ମହାଳୟା ଉପଲକ୍ଷେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ରହିଛି, ଆଉ ଧବଳମୁଖୀ ବେଶକୁ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ସମଲେଶ୍ୱରୀ ମନ୍ଦିରରେ ଦେଖୁଥିବେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। କାହିଁକିନା ଏଇ ଯେଉଁ ଧବଳମୁଖୀ ବେଶ ଅଢ଼େଇ ଦିନ ଧରିକି ଚାଲିଥାଏ, ଏଇ ଧବଳମୁଖୀ ବେଶକୁ ଦେଖିବା ପାଇଁ ଲୋକେ ବର୍ଷ ତମାମ ଯାଇଥାନ୍ତି। ଆଉ କୁହାଯାଇଥାଏ ଯେ ଧବଳମୁଖୀ ବେଶ ମାଙ୍କ ଦେଖିଲା ପରେ ଗଙ୍ଗା ଦର୍ଶନ ମା ସରସ୍ୱତୀଙ୍କ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା ଦେଖୁଛୁ ଆଜ୍ଞା। ବର୍ଷ ତମାମ ବର୍ଷକ ପରେ ମା ଅଢ଼େଇ ଦିନ ପାଇଁ ଧବଳମୁଖୀ ବେଶରେ ବା ଧଳା ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଇଏ ବେଶ କ'ଣ ପାଇଁ ରହିଛି ଆଉ ମହତ୍ଵ କ'ଣ ଆଉ କ'ଣ କହିବେ? ଆଜ୍ଞା ଦେଖୁନ୍, ଆମର ଧବଳମୁଖୀର ମାନେ ମହତ୍ଵ ଏଇଟା ବୋଲେ ଏଇଟା ଆଜ୍ଞା ପିତୃପକ୍ଷ ଟାଇମ୍ ଆଜି ଲାଷ୍ଟ, ଆଉ ପିତୃପକ୍ଷ ଟାଇମ୍ରେ ଯେନ୍ ଶ୍ରାଦ୍ଧ ଯେନ୍ କରାଯାଉଛି, ଶ୍ରାଦ୍ଧ ସରିଲା ପରେ ମାନେ ଗଙ୍ଗା ମୁଣ୍ଡ ନିହାତି ଦରକାର ବୋଲିକି ଯେ ପଣ୍ଡିତମାନେ ଏଇଟା କହିଛନ୍, ଯେନ୍ଟାକି ଆଜ୍ଞା ଦେଖୁନ୍ ଆଜିର ମାଆର ଗଙ୍ଗା ଦର୍ଶନ ହେ, ଯେନ୍ଟାକି ଆମର ଗଙ୍ଗା ତୁ କେହି ଯାଇ ନାଇଁ ପାରନ୍ ଆଜ୍ଞା। ହେଲେ ଶ୍ରାଦ୍ଧ ପରେ ମାଆଙ୍କୁ ଆସିକି ଏଇଟା ତ ଅଢ଼େଇ ଦିନ ହେଉଛନ୍, ହେଲେ ଆଜି ଗୋଟେ ଦିନ ଏତିକି ଭିଡ଼ ହେଉଛନ୍। କାରଣଟା ହେଉଛେ ଏ ଯେନ୍ ଶ୍ରାଦ୍ଧ ସାରିଲା ପରେ ଆଜି ଲାଷ୍ଟ ଦିନ ଏଇଟା ପିତୃପକ୍ଷର, ଆଜିର ଗୋଟେ ଦିନ ଏତିକି ମହତ୍ତ୍ଵ ଅଛେ, ମାଆଙ୍କୁ ହାତ ଯୋଡ଼ିବାକୁ ନା ପଡ଼େ କିମ୍ବା ମୁଣ୍ଡିଆ ମାରବାକୁ ନା ପଡ଼େ, ମାଆଙ୍କୁ ଦେଖିଦେଲେ ମାନେ ଗଙ୍ଗା ସ୍ନାନ ସାଙ୍ଗେ ସମାନ ଏଇଟା। ତ ସେଥିଲାଗି ବୋଲି ଆଜି ବହୁତ ଭିଡ଼ ହେଉଛନ୍। ଆଉ କାଲି ମାଆ ସରସ୍ୱତୀ ବେଶ ଦର୍ଶନ ଦେବେ, ଯେନ୍ଟାକି ଏ ଅଢ଼େଇ ଦିନରେ ଯେନ୍ ଆମର ଯେନ୍ ବେଶ ରହୁଛନ୍, କାଲି ମାଆଟା ସରସ୍ୱତୀ ବେଶ ଦର୍ଶନ ଦେବେ। ଦେଖୁଛୁ କେତେବେଳେ ପୂଜା ସରିଛି, ସରିଲା ପରେ ମାଆଙ୍କ ଦର୍ଶନ ହେଇଛି ଆଜ୍ଞା? ଆମେ ଦେଖୁନ୍ ଆମର ମଙ୍ଗଳ ଆଳତି, ମଙ୍ଗଳ ଆଳତି ଆମର ଯେ ପଲା ତ କରସୁଁ ଆମେ ମହାଳୟାର ଗଙ୍ଗା ଦର୍ଶନ ଆଳତି କରସୁଁ, ତାପରେ ମଙ୍ଗଳ ଆଳତି କରସୁଁ, ତାପରେ ବେଢ଼ା ପୂଜା ସାରିଲା ପରେ ଆମେ ଭକ୍ତଙ୍କୁ ଦର୍ଶନ କରିବା ଛାଡ଼ସୁଁ। ଯେନ୍ଟାକି ଆଜି ଆମେ 4:30 ମନ୍ଦିର ମନ୍ଦିର ଆଳତି କଲୁ, 5:00 ଭକ୍ତମାନଙ୍କୁ ଦର୍ଶନ କରିବା ଛଡ଼ା ହେଇଛି। ଦେଖୁଥିଲେ ସକାଳ 5:00 ପୂର୍ବରୁ ରୀତିନୀତି ମନ୍ଦିର ସରିଥିଲା, ତାର ପରବର୍ତ୍ତୀ ସମୟରେ ଭକ୍ତଙ୍କ ଦର୍ଶନ କରାଯାଇଛି ଲୋକଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ମାଆଙ୍କ ଧବଳମୁଖୀ ବେଶ କେନ୍ତା ଲାଗୁଛି ଆପଣ ଦର୍ଶନ କରିକି ଆଜି ଯେତେବେଳେ କରୁଛନ୍? ଧବଳମୁଖୀ ବେଶ ଦେଖବାର ଥି ମୋତେ ବହୁତ ଖୁସି ଲାଗ୍ଲା। କେନୁ ଆସିଥିଲେ? ଆମେ ବାବୁଖିଣ୍ଡା ରହିଛୁ। ବହୁତ ଦେଖୁଥିବେ ବିଭିନ୍ନ ସ୍ଥାନରେ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆପଣ ଦେଖନ୍ତୁ ଭିଡ଼ ଜମୁଛି। ଏହା ଭିତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କାହିଁକିନା ଆଜି ପାଖାପାଖି ଦେଖିବା ସକାଳ 5:00 ରୀତିନୀତି ଅନୁସାରେ ଆପଣ ଜାଣିଥିବେ ଯେ ମନ୍ଦିର ନିର୍ଘଟନ ସମୟ କରାଯାଇଛି। 5:00 ପୂର୍ବରୁ ରୀତିନୀତି ଅନୁସାରେ ଯେଉଁ ରୀତିକାନ୍ତି ଥାଏ ତାହା ସମ୍ପନ୍ନ ହେବା ପରେ ପରେ ଦର୍ଶନ ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ ଯେତେବେଳେ ଆଜି ଧବଳମୁଖୀ ମାଆଙ୍କ ବେଶ ରହିଛି, ଅଢ଼େଇ ଦିନ ଧରିକି ଧବଳମୁଖୀ ବେଶ ରହିବ। ଇଏ ବେଶ ଦର୍ଶନ କରିବା ପାଇଁ କେଉଁଠି ନା କେଉଁଠି ଓଡ଼ିଶାରୁ ବା ବିଭିନ୍ନ ପଡ଼ୋଶୀ ରାଜ୍ୟରେ ମଧ୍ୟ ଲୋକ ଆସିକି ଦର୍ଶନ କରିଥାନ୍ତି ମାଆଙ୍କ ଧବଳମୁଖୀ ବେଶ। କାହିଁକିନା ଯିଏ ଗଙ୍ଗା ପହଞ୍ଚି ନ ପାରିଥାଏ ମାଆଙ୍କ ଏ ଧବଳମୁଖୀ ବେଶ ଦର୍ଶନ କରିଲା ପରେ କେଉଁଠି ନା କେଉଁଠି ଗଙ୍ଗା ଦର୍ଶନ ବା ଗଙ୍ଗାରେ ସ୍ନାନ କଲା ଭଳିଆ ଗୋଟେ ପ୍ରକାର ଗୋଟେ ହେଇଥିବା ଯାହା ବିଶ୍ୱାସ ରହିଛି। ଅନ୍ୟପଟେ ଆସନ୍ତାକାଲି ମଧ୍ୟ ଦେଖୁଥିଲେ ଯେଉଁ ହିସାବରେ ପୂଜକ କହୁଥିଲେ ମା ସରସ୍ୱତୀଙ୍କ ବେଶ ମଧ୍ୟ ଧାରଣ କରିବେ, ଯାହାକୁ ନେଇକି କେଉଁଠି ନା କେଉଁଠି ମା ସମଲେଶ୍ୱରୀଙ୍କ ପୀଠରେ ଆପଣ ଦେଖୁଥିବେ ହଜାର ହଜାର ଭକ୍ତଙ୍କ ଭିଡ଼। ଆଉ ଇଏ କେଉଁଠି ନା କେଉଁଠି ଯେତେବେଳେ ଆସନ୍ତାକାଲି ତ ନବରାତ୍ର ଆରମ୍ଭ ହେଉଛି, ତ ତା ଦିନକ ପୂର୍ବରୁ ଆଜି ଯେତେବେଳେ ଅମାବାସ୍ୟା ରହିଛି ପବିତ୍ର ମହାଳୟା, ଇଏ ମହାଳୟା ଉପଲକ୍ଷେ ମାଆଙ୍କ ଧବଳମୁଖୀ ବେଶ ରହିଛି। ତ ନିଶ୍ଚିତ ପକ୍ଷେ ଦେଖୁଥିବେ ଭକ୍ତମାନେ ଆସୁଛନ୍ତି, ଆଉ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ପୀଠ ମାଆଙ୍କ ଧବଳମୁଖୀ ଦର୍ଶନ କରିବା ପାଇଁ କେଉଁଠି ନା କେଉଁଠି ଭକ୍ତଙ୍କ ହଜାର ହଜାର ବର୍ତ୍ତମାନ ସମୟରେ ଭିଡ଼ ଜମୁଛି। ମନ୍ଦାକିନୀ, ନିହାତି ଭାବରେ ମଳୟ, ଆମେ ଦେଖିପାରୁଛୁ ସିଧାସଳଖ ଏ ଦୃଶ୍ୟ। ଭକ୍ତଙ୍କର ସମାଗମ ମଧ୍ୟ ଲାଗି ରହିଛି ଏବଂ ମାଆଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ସେଠାକୁ ଛୁଅ ଛୁଟିଛି। ଆପଣ ନଜର ରଖିଥାନ୍ତୁ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।